ଏଇଟା ଭାତ ତାଙ୍କର କଣ ଜଣା ନାହିଁ ଏସବୁ ଖାଇଲେ କେମିତି ଅଛି ଖାଉଛି କହୁଛି ହ୍ୟାଲୋ ଫ୍ରେଣ୍ଡ୍ସ ଖାଉଛି କେମିତି କଟା ହେଇଛି ପିଆଜ ଏମିତି ଖାଉଛି ହ୍ୟାଲୋ ଫ୍ରେଣ୍ଡସ୍ ନମସ୍କାର ଆଜିର ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କର ସ୍ୱାଗତ। ତ ଫ୍ରେଣ୍ଡସ୍ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ନିଶ୍ଚୟରେ ଲାଇକ୍ ସେୟାର କମେଣ୍ଟ କରିଦେବେ। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟରେ ପ୍ରେସ୍ କରନ୍ତୁ ଯାହାଫଳରେ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍ ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଭଲ ଲାଗିବ ନିଶ୍ଚିତ ଭାବରେ ମୋର ଆଶା। ଟିକେ ଗୁଗୁଲ ତା ମୁଣ୍ଡରେ ଆଉଁସି ଦେ ଏଇଟା ନା ଏଇବାର ନା କୁଡ଼ି ପଳେଇଲା ଆଜି ଟିକେ ଖରା ହେଇଛି, ଖାଲି ବର୍ଷା ହଉଥିଲା ରାତିରେ। ଏଇ ଗୁଗୁଲ ଆସିଲା ଗୋଟେ ଟିଟି ହାତ ଦେଇକି କହୁଛି ହେଲା ମାଡ଼ ଲାଗିଛି ଏତେ କରେ ନା ଆଉ ଧରିଲାଣି ମୁଁ ଭାବୁଛି ଧରିବି ସେ ତ ଧରି ସାରିଲାଣି ତୁ ଧରିଦେଲୁ ସେ ପାରାକୁ ବାବା ତମେ ଏବେ ହାମ କରିବ ଟିଟି ହାମ କରିସାରିଲେଣି ଆସ ଆସ ହେ ଦେଖ କାହା ବି କାହା କାହାକୁ ଧରନି କହିଲି କାହା କାହାକୁ ଧରିବୁ ତ ହବ ତ ହାତକୁ ଖୁପି ପୁରା ଇଗଲ ଆସିବ ଏଇନା ଇଗଲ ଆସିଲେ ତାକୁ ଧରିବୁ ହେଲା ଜାଣିଛୁ ଯେବେ ଇଗଲ ଯେଉଁଦିନ ଠାରୁ ସେ ରୁଟି ଝାମ୍ପିକି ନେଲା ହେଲା ସେବେ ଠାରୁ କାଉ ଗୁଡ଼ା ସବୁ ଦେଖିଛନ୍ତି ବୋଧେ ସେ ମୁଁ ଯେତେବେଳେ ରୁଟି ଧରିଲା ବେଳକୁ ଆସିକି ପୁରା ମାନେ ମାନେ ଆସିକି ଝାମ୍ପିଲା ଟାଇପ୍ର ପାଖକୁ ପୁରା ଉଡ଼ିକି ପଳେଇ ଆସୁଛନ୍ତି ଜାଣିଛୁ ଆଗରୁ ନହେଲେ ଜମା ବି ଆସନ୍ତିନି ସେ ଆସିବେ ତଳେ ବସିକି ଖାଇକି ଯାଆନ୍ତି ଏବେ ପୁରା ଉଡ଼ିକି ପାଖକୁ ପଳେଇ ଆସୁଛନ୍ତି ତ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି ତ ସକାଳେ ତ ଆପଣମାନେ ଦେଖିପାରୁଥିବେ କେତେ ଜୋରେ ଖରା ହେଉଥିଲା ତ ଏବେ ଦେଖନ୍ତୁ ବାରଟା ବାଜିଲାଣି ଟାଇମ୍ ତ ବର୍ଷା ଆଜି ଆମର ଦେଖ ଓନମ୍ ସ୍ପେଶିଆଲ ଏ କ'ଣ କୁହନ୍ତି ସାଧା ନା ସାଦ୍ୟା ସାଦ୍ୟା ଏଠିକାର କେରଳର ଆଜିକା ଯେଉଁ ଆଜି ଅଛି ନା କ'ଣ ଗୋଟେ ଓନମ୍ର ତାଙ୍କର ବହୁତ ବଡ଼ ପର୍ବ ତ ସେଥିପାଇଁ ଆମେ ବି ଟିକେ ଦେଖିବା କ'ଣ ତାଙ୍କର ଖାଇବା ଫାଇବା ସେଥିପାଇଁ ଆଜି ଏଇଟା ତା ସ୍ପେଶାଲ ଆଣିଥିଲେ ଦେଖନ୍ତୁ କେତେ ମୋଟା ମୋଟା ଭାତ ତାଙ୍କର ଏଇଟା ଗୋଟେ କ'ଣ ଜଣା ନାହିଁ ଏସବୁ ଖାଇଲେ ହିଁ ଜଣାପଡ଼ିବ
हेलो फ्रेंड्स कह दे हेलो फ्रेंड्स कंती अच्छा खाओ जी को जी हेलो फ्रेंड्स खाओ जी साथ से खाइबो खाइबो तो समझते भलो अच्छा कौन करता कौन करू छ ଖାଲି ମାନେ ଗୋଟେ ସିଝେଇକି ଦହି ସବୁଥିରେ ଢାଲି ଦଉଛନ୍ତି ସବୁ ସିଝା ହଉଛି ଆଉ ଦହି ଢଳା ହଉଛି କଦଳୀ ବି ଦହିରେ ବନା ହେଇଛି ଭଲ ଲାଗୁଛି ଖଟା ଖଟା ଲାଗୁଛି ତ ବର୍ତ୍ତମାନ ଆମେ ଖାଇବା ସେ ପାମ୍ପଡ଼ି ଖାଇବ ପାମ୍ପଡ଼ି ଖାଇବା ପୁଣି ଦେଖାବ ନୂଆ ବ୍ଲଗ୍ରେ।